ସ୍ଥାନ, ଆଉ ସେ ସ୍ଥାନର ମହିମା କେତେ ଶୁଣନ୍ତୁ, ଶ୍ରୀକ୍ଷେତ୍ର ର ମହିମା। ଯଦି ଆପଣ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, କାରଣ ବସନ୍ତ ମାନେ ଗେଷ୍ଟ ହାଉସରେ ଯାଉଛନ୍ତି, ଯିବା ଟିକେ ବୁଲିକିରି ଆସିବା, ଗେଷ୍ଟ ହାଉସରେ ରହିବା, ଶୋଇବା, ସେଇଠି ଶୋଇଲେ କ'ଣ ଫଳ, ଚାଲିଲେ କ'ଣ ଫଳ। ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ ବର୍ଣ୍ଣନା କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶିବଜୀ କି କହୁଛନ୍ତି କ୍ଷେତ୍ର ମହିମା। ନିଦ୍ରା ଗଲେ ଯେ ସ୍ଥାନେ ସମାଧି ଫଳ, ଶ୍ରୀକ୍ଷେତ୍ର ଯାଇ ଶୋଇବେ ତାହେଲେ ସମାଧିର ଫଳ ମିଳିଯିବ। ଯଦି ଋଷି ମୁନି ମାନେ ସମାଧି ହେଇଥାନ୍ତି, ହଜାର ହଜାର ବର୍ଷ ସମାଧି ଦେଇ ଆସିଲି ଜାଣନ୍ତି ନାହିଁ, ତାହାର ଯେତିକ ଫଳ ଆପଣ ଯାଇ ଶୋଇଲେ ସେତିକ ଫଳ ମିଳିଯିବ ସେ ଧାମ ଭିତରେ। ଦେବ ଶ୍ରୀକ୍ଷେତ୍ର ଧାମ କି ଶୁଣନ୍ତୁ, ସମାଧିର ଫଳ ମିଳିଯିବ। ହଜାର ହଜାର ବର୍ଷର ଯେଉଁ ସମାଧିର ଫଳ, କେବଳ ଅଧଘଣ୍ଟାଟେ ବା ଘଣ୍ଟାଟେ ବା ଶୟନ କରିଯାଆନ୍ତୁ ତାହେଲେ ମିଳିବ। ଆଉ ଶୟନ ପ୍ରମାଣ ଫଳ ଯଥା ବେଦ କହେ, ଶୟନ କଲେ ପ୍ରଣାମର ଫଳ ମିଳିବ, ନିଦ୍ରା ଗଲେ ସମାଧିର ଫଳ ମିଳିବ। କେବଳ ଶୟନ କରିବେ, ଟିକେ ଶୟନ ଗୋଟେ ରାତି ବା ଦୁଇ ତିନି ଘଣ୍ଟା ଶୋଇକିରି ଆସିବେ ତାହେଲେ ପ୍ରଣାମର ଫଳ ମିଳିବ। ଆଉ କ'ଣ ପ୍ରଦକ୍ଷିଣ ଫଳ ପାଇ କରିଲେ ଭ୍ରମଣ, ଖାଲି ଯଦି ବୁଲାବୁଲି ଯାଇଛନ୍ତି, କ'ଣ କାମ ଅଫିସିଆଲ କାମ ଅଛି କିମ୍ବା ବୁଲାଚଲା କରୁଛନ୍ତି, କାହା ବନ୍ଧୁ ଘରକୁ ଯାଇଛନ୍ତି ସେ ଧାମ ଭିତରେ, ତାହେଲେ ଭଗବାନ କହୁଛନ୍ତି ଭ୍ରମଣ କଲେ ପରିକ୍ରମାର ଫଳ ମିଳିବ। ଭଗବାନଙ୍କୁ ପରିକ୍ରମା କଲେ ଯେତିକ ଫଳ, ସେଟା ବୁଲାଚଲା କଲେ ମଧ୍ୟ ସେତିକ, ମାନେ ପ୍ରଫିଟ୍ ହିଁ ପ୍ରଫିଟ୍। କଥା ମାତ୍ର ଯଥା ହୁଏ ଆମର ସ୍ଥଗନ, ଯଦି ଆପଣ କଥାବାର୍ତ୍ତା କ'ଣ ହେବେ କିମ୍ବା ଗାଳି ଗୁଲଜ କ'ଣ ହୁଅନ୍ତୁ ପରସ୍ପର ଭିତରେ, ଭଗବାନ କହିବେ ମୋର ସ୍ତବ କରୁଛି ଜୟ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ, ଭଗବାନ କାନଣ୍ଡରେ ଶୁଣେ ତ ମୋର ଇଏ ସ୍ତବ କରୁଛି କେତେ ଧାମ। ଯଦି କଥାବାର୍ତ୍ତା ହେବେ ବାର୍ତ୍ତାଳାପ କରିବେ ତାହେଲେ ଭଗବାନ କହିବେ ମୋର ସ୍ତବ କରୁଛି ଆଶୀର୍ବାଦ କରି ହବ ଚାଲ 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 ବୁଲିଲେ ପ୍ରଦକ୍ଷିଣର ଫଳ ମିଳିବ, ଶୟନ କଲେ ପ୍ରଣାମର ଫଳ ମିଳିବ, ଶୋଇଲେ ସମାଧିର ଫଳ କମ୍ ରହୁ ରହୁ। ଆଉ ସାର୍ ପ୍ରଫିଟ୍ ଆଉ ଲସ୍କୁ ଆଡ଼େ ଶ୍ରୀକ୍ଷେତ୍ର ଯିବା ଅସୁବିଧା କ'ଣ ହେଉଛି?